ସତ୍ୟହରି ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ସାଙ୍ଗିଭାର ବୁହା ହେଉଛନ୍ତି ରୋଗୀ। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲାର ସବୁଠାରୁ ବିକଶିତ ଅଞ୍ଚଳ ଧାମରା ବନ୍ଦର କମ୍ପାନୀ ଇଲାକା, କରଞ୍ଜମାଳ ପଞ୍ଚାୟତ ଶଶିକାଦେଇପୁର ପାଳ ଗ୍ରାମର ଏହି ଗାଁକୁ ଯିବାର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଗୋଟେ ମୋଟରସାଇକେଲ ମଧ୍ୟ ଅନ୍ୟ ଏକ ମୋଟରସାଇକେଲକୁ ସାଇଡ୍ ଦେଇପାରେ ନା। ତ ଏପରି ସ୍ତରରେ 108 ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଏବଂ ଦମକଳ ଗାଡ଼ି ଯିବା ସାତ ସପନ। ତେବେ ଏଥିପ୍ରତି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିବା ମଧ୍ୟ ଗାଁକୁ ପୂର୍ବରୁ ରାସ୍ତା ନଥିଲା, ମାତ୍ର ପଞ୍ଚାୟତ ସମିତି ଅର୍ଥରୁ ଗାଁର ପାଦଚଲା ରାସ୍ତା ପାଇଁ ବିଲ ହିଡ଼ରେ ନିର୍ମାଣ କରାଯାଇଥିବା 3 ଫୁଟିଆ ରାସ୍ତାରେ ଗାଁ ଲୋକେ ଚଳାଚଳ କରନ୍ତି। ତେବେ ଏହି ରାସ୍ତା ଉପରେ ସରକାରଙ୍କର କେବେ ନଜର ପଡ଼ିବ ଆଉ ଏହି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଦୁଃଖ କେବେ ଦୂର ହେବ? ଦେଖନ୍ତୁ, ଏଇ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ରାସ୍ତା ଅଛି, ମାତ୍ର ସେମାନେ ସାଙ୍ଗିଭାର ଉପରେ ଭରସା କରୁଛନ୍ତି। ଆଜିର ଦିନରେ ଯେଉଁ ବିକଶିତ ଅଞ୍ଚଳ ଭାବରେ ଉଭା ହେଉଛି ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ, ବନ୍ଦର ଇଲାକା ଅଞ୍ଚଳ, ତେବେ ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ସ୍ଥାନୀୟ ଅଞ୍ଚଳରେ ବିକାଶ ନାଁରେ କୌଣସି କାର୍ଯ୍ୟ ହେଉନାହିଁ। ଏ ମାଉସୀ ଜଣକ ତାଙ୍କର ସ୍ୱାମୀଙ୍କୁ ରୋଗରୁ ମୁକ୍ତି କରିବା ପାଇଁ ଗ୍ରାମବାସୀଙ୍କ ସହାୟତାରେ ସାଙ୍ଗି ଭାର କରି ଗାଁଠାରୁ 2 କିଲୋମିଟର ନେବା ପରେ ମୁଖ୍ୟ ରାସ୍ତା ପଡ଼ିଥିଲା ଏବଂ ଏ ମୁଖ୍ୟ ରାସ୍ତା ପରେ ଏକ ଅଟୋ ମାଧ୍ୟମରେ ନାଇଁ, ଗାଁକୁ ତ ଗାଡ଼ି ଯିବା ପାଇଁ ତ ରାସ୍ତା ନାହିଁ ଆଉ ଫଟା ରାସ୍ତା। ଆମ୍ବୁଲାନ୍ସ ତ ଆସିଲା, ଅଧା ବାଟରୁ ଛାଡ଼ି ଦେଇ ପଳେଇଲା। ଆଉ ଏଇ ଯୋଉ 108 ଆମ୍ବୁଲାନ୍ସ କିଛି ବି ଆସି ସେ ସବୁ କିଛି ଆମେ ନାହିଁ, ସେ ମନା କଲେ। ମନା କଲେ? ମନା କଲେ। ମନା କଲେ। ବାଟ ତ ନାହିଁ, ମନା କଲେ। ଆଉ ଏ ଅଞ୍ଚଳରେ ତେବେ ଏହି ଯୋଉମାନେ ଘଟଣା ନେଇକି ଏଭଳି ଅନେକ ଦୃଶ୍ୟ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।